सब्सक्राइब करन्तु विपिन बिहारी सामल चैनल को प्रेस करन्तु पाखरे थिबा बेल आइकन को जहाँ फलरे प्रतिदिन अपलोड होउथिबा आध्यात्मिक कथावस्तु को आपण माने सुनि परिबे गुरुदेवाय विद्महे प्रेमदाताय धीमहि तन्नो गुरु प्रचोदयात्। सर्वप्रथमे श्री परम प्रेममय परम कारुणिक जगतर नाथ जगन्नाथ कृष्ण केशवंकर अभय चरणारविंद जुगळे ए अधम किंचनर अनंत कोटिवार भूमिपात षष्ठंग दंडवत तत्परि ए कथा वस्तु को श्रद्धा पूर्वक श्रवण करूथिबा समस्त सदात्मा दिव्यात्मा मानंकु मोर हृदयर गभीरतम प्रदेशरु सश्रद्ध गुरुस्वामी प्रणाम प्रीतिपरा नमस्कार। भागवतर अनेकटी पर्याय आलोचना करी आमे अतिक्रम करी आज यही सोपानरे उपनीत होती साधु मंडली आमे गत पर्याय आलोचना करथिले भागवतर गोटे सुंदर पदटी जे ज्ञान वैराग्य जात हुए शुष्क तर्कादि नाश जाए ए पर्यंत आमे आलोचना करथिले प्रथम स्कंद भागवतर द्वितीय अध्याय। तबे सजन वृंद ज्ञान आउ वैराग्य ए दुईटी एमिति जिनिस वैराग्य जो जिनिसटी आमे आलोचना करथिले भक्ति रु ज्ञान रो सृष्टि ज्ञान रु वैराग्य किंतु वैराग्य एमिति गोटे जिनिस ज्ञान आउ भक्ति रो से गोटे मिश्रित फल ज्ञान हेउचे पुणि भक्ति मिश्रा ज्ञान केवल ज्ञान रहिले अहंकार सृष्टि हुए भक्ति मन को सरल करे एक कथा आमे गत परिचय रे आलोचना करथिले ज्ञान आलोक देखाए केवल भक्ति अर्जन करी सरल हो गले ठकामी रे पड़ी जीवार चांस अछि। बहुत लोक भक्त मान को ठकी दियंती भौतिक जगत रे ठकी दियंती केवल ज्ञान को जापड़ी धरले पुणि अहंकारटा मस्तिष्क रे जमाट बांधे मोटा हि जाए खाली चून को पाटी रे पकेले पाटी कटी जाए रक्त स्राव हुए खाली खईर खाइले पिता लागे तेनु चून खईर मिसई खाइले पानटा मीठा लागे ठीक सेमिति भक्ति और ज्ञान मिसी करी रहिले परम पद मिले से परम पदर नाम होउचे वैराग्य। आउ थरे से कथा टी कहि दउचि तेनु जगन्नाथ दास कडे सुंदर भाव रे कहिथिले कोन ज्ञान वैराग्य जात हुए शुष्क तर्कादि नाश जाए केशव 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 ज्ञान वैराग्य जात हुए शुष्क तर्कादि नाश जाए जेतेबेले हृदय रे वैराग्य उत्पन्न हो जाए आउ काहस तर्क करबा को इच्छा हुए नाही अजथा तर्क रु ए मन मुक्त हो जाए तेनु सजन वृंद से वैराग्य टी होचि परम पद। मो गुरुदेवंकर कथा कहिथिले जे भक्ति ज्ञान एक संगे रहिले परम पद टी मिलई बोले से परम पद होचि वैराग्य। तबे प्रथमे आमे जानिबा दरकार वैराग्य कहाँ कुहा जाए आज पर्यंत पुराण शास्त्र प्रवक्ता ज्ञानी गुणी पंडित माने वैराग्य वैराग्यर अनेक संज्ञा निरूपण करिछन्ति किंतु वास्तव रे वैराग्य कहाँ कुहा जाए वैराग्य जानिबा पूर्वरु आमे बुझिबा राग कहाँ कुहा जाए राग बुझिले सिना वैराग्य को बुझिबा राग कहाँ कुहा जाए आमे जन्म हेबा परे इंद्रिय मानक द्वारा विषय को भोग कले किसी खाइले किसी पीले आखिरे किसी देखिले कान रे किसी सुनिले माने पांचटा जाक इंद्रिय रो जहा जहा भोग्य वस्तु आमे ताकु दे चंती आखि के रूप दे चंती कान को शब्द दे चंती जीभ को स्वाद दे चंती नाक को वासना बा गंध दे चंती तबे समस्त स्वाद को आस्वादन कला परे देह सुख पाइला जेउ वस्तु सुख देला से वस्तु प्रति मन रे आसक्ति सृष्टि
এই আসক্তি কু রাগ কুহযায়, মোহ মধ্যে কুহযায়। যোগদর্শনের একথা উল্লেখ আছে যে এই রাগ যেতবে ভীষণ রূপ ধারণ করে সেই ভোগ্য বস্তু কু বারম্বার বারম্বার প্রাপ্ত করিবা কু আম মনরে ইচ্ছা জাগ্রত হুয়ে। আজি যেউঁথিরু মতে সুখ মিলিথিলা কালি মধ্যে সেই সুখ মতে মিলু, এই চাহিদা এই যে চাহিবাটা হচ্ছে রাগ। যে বস্তুর আমাকে দুঃখ মিলে তা প্রতি আম মনরে যাহা সৃষ্টি হয়ে তাকে কুহযায় দ্বেষ। যে পঞ্চ ক্লেশ রয়েছে ম অবিদ্যা অস্মিতা রাগ দ্বেষ অভিনিবেশ, তেমন যে বিষয়বস্তুর আমাকে সুখ মিলিলা যে ভাবনাটা সৃষ্টি হল তাহা হচ্ছে রাগ। যে বস্তুর আমাকে দুঃখ মিলিলা সে যে ভাবনাটা আম ভিতরে জাগ্রত হচ্ছে তাহা হচ্ছে দ্বেষ ভাব। দ্বেষ আমাকে দুঃখ দেউথিবা পাঁচটি যে ক্লেশ রহিলা অবিদ্যা অস্মিতা রাগ দ্বেষ অভিনিবেশ। আর গোটে কথা হল, মনে কর পতি পত্নী ভিতরে গোটে ভালো ভাল পাইবা আছে, ভালরে সে চলুচার, স্বামী স্বামী স্ত্রী কি ভালো পাচ্ছে, স্ত্রী স্বামী কি ভালো পাচ্ছে, বাপ পুয় কু ভালো পাচ্ছে, পুয় বাপ কু ভালো পাচ্ছে, কিন্তু তৃতীয় লোক জনে পশি আসিছে যে ঝগড়াটে লগাই গেল। সত্যটা জাগলা পরে ঝগড়া লগাই থাকা ব্যক্তি প্রতি আমার অনুরাগ ন আসি বা রাগ ন আসি দ্বেষ সৃষ্টি হব। মশা আমাকে কামুড়লে আমার রোগ হুয়ে, আমাকে দুঃখ মিলে, তেমন মশা প্রতি আম মনে গোটে দ্বেষ সৃষ্টি হচ্ছে, সেইপা আমি মশারি লগাইছেন সে আম পাখক ন আসু, কিন্তু যা প্রতি আমার রাগ অছি আমি তাকে পাখক টাণি আনুছে, পাখক আসলে আমি খুশি হুয়ে। ক্ষীর মু পি থাকে মো ভোগ্য বস্তু কু রোষেই ঘরে বসি বিলেই পিগেলা, বিলেই কু মু পিটিবাকু উঠিলি, তবে বিলেই প্রতি মো মনরে যে ভাবটা সৃষ্টি হল সেটা কোন, সেটা হচ্ছে রাগ। তেমন সজন বৃন্দ, এই যে রাগ আর দ্বেষ দুইটি জিনিস রয়েছে সংসারে, আমাকে কিছু বস্তু বা কিছু ব্যক্তি ঠারু আমাকে সুখ মিলুছি, তবে তাঙ্ক প্রতি আমার রাগ বা অনুরাগ সৃষ্টি হচ্ছে, কিছু বস্তু ও ব্যক্তি মানক ঠারু দুঃখ মিলুছি, তাঙ্ক প্রতি আম মনরে দ্বেষ সৃষ্টি হচ্ছে। এই যে রাগ দ্বেষ ভলি ক্লেশরু ঊর্ধ্বকু যিবা হচ্ছে বৈরাগ্য, যাহা পাইথিলি তাকু পুনি পাইবার ইচ্ছা হচ্ছে রাগ, সে ইচ্ছাকু দমন করিবা হচ্ছে বৈরাগ্য। যে বস্তু ও ব্যক্তি প্রতি অনুরাগ সৃষ্টি হুয়ে সে দূরেই গলে মন অশান্ত হয়ে যায়, বৈরাগ্য আসিগলে আউ অশান্ত মন হুয়ে না। আজি যাহা পাইথিলি কালি তাহা পাইবি এপরি তো মানে কিছু নাই, পাইলে ভালো কথা ন পাইলে দুঃখী হয়েযিব, তেমন বৈরাগ্য আসিগলে সুখ দুঃখর ঊর্ধ্বকু চালিযিব। আজি যাহা মিলিলা তাহা ঈশ্বরঙ্কর দান, কালি যাহা মিলিব তাহা মধ্য ঈশ্বরঙ্কর ইচ্ছা বা ঈশ্বরঙ্কর দান, যাহা মিলিব সেথিরে সন্তুষ্ট, এহা হি বৈরাগ্যর লক্ষণ। যাহা মিলিলে বি নিজকু অপূর্ণ মনে নকরি নিজকু পূর্ণ মনে করিবা হচ্ছে প্রকৃত বৈরাগ্য। জিহ্বা লালসারে পড়িথিবা মনিষ বরাদ করে, এই আজি হালুয়া কর, আজি মঞ্চুরিয়ান কর, আজি চিলি কোবি কর, পকুড়ি কর, চাহা কর, কফি কর, যদি ন মিলিলা দ্বেষ ঘরে ভীষণ ঝগড়া। বৈরাগ্যর লক্ষণ এইটা যে যাহা মিলিব তাহা খাইব, লালসা রাখিব না, বরাদ করিব না, আসক্তি আনিব না, বঞ্চিবা পাই ভোজন লোড়া, পেট পুরি গলে হই গলে, তেমন পেট পুরিলে মু বঞ্চিব, তেমন এইভাবে সন্তোষ মনোবৃত্তি রাখিবা হচ্ছে বাস্তবরে বৈরাগ্য আত্মজ্ঞান। খালি এতিকি দরকার, স্বাস্থ্য অনুকূল সাত্বিক ভোজন সাধা ভোজন কলে মনটি সাধা সিধা রহিব, এপট সেপট খাইদেলে দেহ খারাপ হব, স্বাস্থ্য রক্ষা পাই খাদ্য দরকার, ইন্দ্রিয় সুখ পাই নুহে, এইটা বুঝিবা দরকার। জীবন রক্ষা পাই, স্বাস্থ্য রক্ষা পাই, বুদ্ধির বিকাশ পাই, বলবান হেবা পাই, বিদ্যা অর্জন পাই, বিদ্যা প্রদান পাই, ঈশ্বরঙ্ক আদর্শকু প্রচার প্রসার করিবা পাই, মোর বঞ্চিবা পাই ভোজন দরকার, এই ভাবনাটি অন্তর ভিতরে পোষণ করিবা দরকার। সংসারে মানুষ অছন্তি, সামূহিক পঙ্ক্তি ভোজনরে মধ্যে লুণ মাগন্তি, লঙ্কা মাগন্তি, সেমানে পুনি ধর্মর ভেক পিন্ধিছন্তি, তেলে মাত্র বৈরাগ্য নাই। লালসারে পড়ি মানুষ 15 কিলোমিটর বরা খাইবাকু যায়, গুপচুপ খাইবাকু যায়, মদ্যপান করিবাকু কিয়ে 16 কিলোমিটর যাউছি, কিয়ে পখাল পাই বাইয়া তো কিয়ে রুটি পাই বাইয়া, বৈরাগ্য আসিগলে ধর্ম করিবা সম্ভব হব,
ବୈରାଗ୍ୟ ନ ଆସିଲେ ଧର୍ମ କରିବା ସମ୍ପୂର୍ଣ୍ଣ ଅସମ୍ଭବ। ଯାହା ଜିଭକୁ ସୁଆଦିଆ ଲାଗିଲା ତାହା ଆଉ ଚାମଚଟେ ଖାଇବି, ଆଉ କା ପାଇଁ ଥାଉ କି ନ ଥାଉ ଲୋକ ମାଗିକିରି ଖାଆନ୍ତି। ଏହା ସ୍ୱାର୍ଥବାଦୀର ଲକ୍ଷଣ, ଏହା ସୁଖ ପ୍ରାପ୍ତିର କ୍ରିୟା। ଯେତିକି ଦରକାର ସେତିକି ଖାଇବି, ମୋ ପେଟ ପୁରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ପେଟ ପୁରିବା ଦରକାର। ମନ ଯାହା ଚାହୁଁଛି ତାକୁ ପ୍ରତିହତ କରିବା ହେଉଛି ବୈରାଗ୍ୟ। ମନ ତ ବହୁତ କିଛି ଚାହିଁବ, ମନ ଯାହା ଚାହୁଁଛି ତାକୁ ସବୁବେଳେ ବାଧା ପକେଇବ। ମନକୁ ନିୟନ୍ତ୍ରଣରେ ରଖିବା ହେଉଛି ବୈରାଗ୍ୟ। ଜଙ୍ଗଲରେ ଯାଇ ତପସ୍ୟା କରିବା ସିଏ ଏକ ପ୍ରକାର ବୈରାଗ୍ୟ, ହେଲେ ସଂସାର ଭିତରେ ଥାଇ ଏସବୁ ପାଳନ କରିବା ହେଉଛି ବାସ୍ତବରେ ବୈରାଗ୍ୟ। ତେଣୁ ଏ ବୈରାଗ୍ୟ ସଂସାରୀ ଲୋକ ଭିତରେ, ମନ ଭିତରେ ଏ ବୈରାଗ୍ୟ ଭାବନାଟି ଜାଗ୍ରତ ହେବା ଦରକାର। ତେଣୁ ସଜ୍ଜନ ବୃନ୍ଦ, ଏଇ ବୈରାଗ୍ୟ ଯେତେବେଳେ ମନରେ ଜାଗରିତ ହେବ ସେତେବେଳେ ମଣିଷ ଭିତରୁ ବିରୋଧ ଭାବ, ବିରୋଧ ଭାଷା ଏଗୁଡ଼ାକ କଟିଯିବ। ଭଗବତ କାର୍ଯ୍ୟରେ ତତ୍ପର ହେବ ମନ, ଭୌତିକ କ୍ଷେତ୍ରରେ ଉଦାସୀନ ହେଇଯିବ। ଯିଏ ଧର୍ମାତ୍ମା ସେ କାହାକୁ ବିରୋଧ କରେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ବିସ୍ତୃତ ଆଲୋଚନା କରିବା ଲକ୍ଷ୍ୟ ମୋର ରହିଛି। ମୋ ଗୁରୁଦେବ କହିଥିଲେ, ଅନ୍ୟାୟ କରିବୁ ନାହିଁ, ଅନ୍ୟାୟକୁ ତିଳେ ମାତ୍ର ସମର୍ଥନ କରିବୁ ନାହିଁ, ଅନ୍ୟାୟକୁ ବିରୋଧ କରିବୁ ନାହିଁ। ଆଜି ଯାକେ ଅନେକ ଶାସ୍ତ୍ରଜ୍ଞ ପଣ୍ଡିତଜ୍ଞ କହିଛନ୍ତି ଯେ ବିରୋଧ ନ କଲେ ଅପରାଧ ବଢ଼ିବ, କିନ୍ତୁ ମୋ ଗୁରୁଦେବ ଯେଉଁ କହିଲେ ଅନ୍ୟାୟକୁ ବିରୋଧ କରିବ ନାହିଁ, ତା ଭିତରେ କଣ ଚିରନ୍ତନ ସତ୍ୟ ଗୋଟେ ଲୁଚି ରହିଛି, ଏ କଥା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆଲୋଚନା କରିବି। ଏ କଥାର ତାତ୍ପର୍ଯ୍ୟ ମର୍ମାର୍ଥ ଅତୀତରେ କେତେ ଥର ମୁଁ କହିଛି, ଭବିଷ୍ୟତରେ ପ୍ରସଙ୍ଗ ଅନୁକ୍ରମେ ମଧ୍ୟ କହିବି। ତେବେ ଆଜିର ଆଲୋଚନା ଅନୁଯାୟୀ ଆମେ ବୈରାଗ୍ୟର ଅର୍ଥ ଓ ମହିମା ବୁଝିଗଲେ ହେଲା। ମାନେ ବୈରାଗ୍ୟ ଯେତିକି ଦରକାର ସେତିକି ଗ୍ରହଣ କରିବି, ମନକୁ ନିୟନ୍ତ୍ରଣ କରିବି, ଆସକ୍ତିରେ ପଡ଼ିବି ନାହିଁ। ବୈରାଗ୍ୟ ନ ଆସିଲେ, ରାଗ ଦ୍ୱେଷ ନ କଟିଲେ ଜଣେ ଜଗତ କଲ୍ୟାଣରେ ବ୍ରତୀ ହୋଇପାରିବ ନାହିଁ। ତେବେ ସଜ୍ଜନ ବୃନ୍ଦ, ତେବେ ଜ୍ଞାନ ବୈରାଗ୍ୟ ଜାତ ହୁଏ। ଜ୍ଞାନ ଆସିଗଲା ପରେ ବୈରାଗ୍ୟ ଆପେ ଆପେ ଆମ ଭିତରେ ଜାଗ୍ରତ ହବ। ଭକ୍ତି ଆଉ ଜ୍ଞାନ ଦୁଇଟା ଯାକ ମିଶିକିରି ରହିଲେ ଆମ ଭିତରେ ବୈରାଗ୍ୟର ଲକ୍ଷଣ ପରିପ୍ରକାଶ ହେବ। ତେବେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସୁତ ମହର୍ଷି କଣ କହୁଛନ୍ତି, ବିଷ୍ଣୁ ଚରିତ ଶୁଣି ଭକ୍ତି ନ ଜନ୍ମେ ଭାବେ, ବିଷ୍ଣୁ ଚରିତ ଶୁଣି ଯେବେ ଭକ୍ତି ନ ଜନ୍ମେ ମୂଢ ଭାବେ, କେବଳ ଶ୍ରମ ତାହାଙ୍କର କାହୁଁ ତରିବେ ତମ ଘର। ମାନେ କହିଲେ, ସତସଙ୍ଗ କରି ଧର୍ମାନୁଷ୍ଠାନ କରି ଯଦି ଈଶ୍ୱରଙ୍କ ପ୍ରତି ଭକ୍ତି ଉଦୟ ହୋଇପାରିଲା ନାହିଁ, ତେବେ ଏହା ବୃଥା ପରିଶ୍ରମ। ବିଷ୍ଣୁଙ୍କ ଚରିତ ଶ୍ରବଣ କଲା ପରେ ଦେହରେ ରୋମାଞ୍ଚ ନାହିଁ, କୀର୍ତ୍ତନ କଲା ପରେ ଆଖିରେ ଲୁହ ନାହିଁ, ତେବେ ଜଣାପଡ଼ିଲା ଏ ଧର୍ମାନୁଷ୍ଠାନର ଉଦ୍ଦେଶ୍ୟ ହେଉଛି ଭିନ୍ନ। ନିଜର ଅନ୍ତର୍ନିହିତ କାମନାକୁ ପୂରଣ କରିବା ପାଇଁ ଯେଉଁମାନେ ଧର୍ମାନୁଷ୍ଠାନ କରନ୍ତି ସେମାନଙ୍କ ମନରେ ଭକ୍ତି କେବେ ହେଲେ ଉଦୟ ହୁଏ ନାହିଁ। ଏଇ କଥା ହିଁ ସୁତ ମହର୍ଷି 88,000 ଋଷିଙ୍କୁ କହୁଛନ୍ତି। ତେଣୁ ସଜ୍ଜନ ବୃନ୍ଦ କହିଲେ, ମୂଢ ଭାବରେ ସାରା ଜୀବନ ବିତିଯା। ବହୁତ ଲୋକ ଭଜନ ଗାଆନ୍ତି କିନ୍ତୁ ଭଜିବା ଜାଣନ୍ତି ନାହିଁ, ମୂଢ ଭାବରେ ସାରା ଜୀବନଟା ବିତିଯାଏ। ଭୌତିକ ଜଗତର ଧନ ତାଙ୍କୁ, ମାନେ ଧନଟାକୁ ପ୍ରାପ୍ତ କରିବା ପାଇଁ ସେମାନେ ଏତେ ପ୍ରୟାସୀ ହେଇଯାଆନ୍ତି। ସଜ୍ଜନ ବୃନ୍ଦ, ଧନ ତାଙ୍କୁ ପ୍ରାପ୍ତ ହେଇଯାଏ, ତାଙ୍କ ମନରେ ଯୋଉ ଆସକ୍ତି ଥାଏ ଧନ ରୋଜଗାର କରିବାର, ଧନ ତାଙ୍କୁ ଆରାମରେ ପ୍ରାପ୍ତ ହୋଇଯାଏ। ମାତ୍ର ଅସଲ ଧନ ଯୋଉଟା ଭକ୍ତି ଧନ, ତାଙ୍କୁ ସିଏ ପ୍ରାପ୍ତ କରିପାରନ୍ତି ନାହିଁ, ବୃଥା ପରିଶ୍ରମ କରନ୍ତି, ହେଲେ ଅଜ୍ଞାନ ଅନ୍ଧକାରକୁ ଅତିକ୍ରମ କରିପାରନ୍ତି ନାହିଁ। ବହି ବସ୍ତାନି ଧରି ବିଦ୍ୟାଳୟ ଯାଆନ୍ତି, ମାତ୍ର ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇପାରନ୍ତି ନାହିଁ। ଏଇଭଳି କଥା, ଭକ୍ତି ଭାବ ନ ଥାଇ, ଜ୍ଞାନ ଅର୍ଜନ ନ କରି, ମୁକ୍ତିର ବାଟ ନ ଜାଣି ସଂସାରରେ ଅନେକ ଭକ୍ତ ସାଜିଛନ୍ତି, ମାନେ ସେ ଭକ୍ତର ଭେକ ପିନ୍ଧିଛନ୍ତି।
ମୋ ଠାକୁର କହିଲେ, କେତେ ସୁନ୍ଦର କଥା, ମାନେ ବୈରାଗ୍ୟ ଯୋଉ କଥାଟା, ଠାକୁର ମୋର କହିଲେ, ମୋ ଗୁରୁଦେବ କହିଲେ, ଗେରୁଆ ବସନ ପିନ୍ଧି ଭାବକୁ ଗେରୁଆ କରି। ଆହା, କେତେ ସୁନ୍ଦର କଥା। ଆପଦେ ଗୋଟେ ଧାଡ଼ିରେ ଗେରୁଆ ବସ୍ତ୍ର ମର୍ଯ୍ୟାଦା ଗୋଟେ ରହିଛି କି ନାହିଁ? ଅଛି ନିଶ୍ଚୟ। ସେଥିପାଇଁ ତ ଲୋକେ ସେ ବସ୍ତ୍ର ପିନ୍ଧି ଅନେକ କାର୍ଯ୍ୟ ହାସଲ କରିପାରୁଛନ୍ତି। ଗେରୁଆ ବସ୍ତ୍ର ପିନ୍ଧିଦେଲେ ଆରାମରେ ଯାହା ଚାହିଁବ ତାହା କରିପାରିବ। ଲୋକ ତୁମକୁ ସାଧୁ କହିଲେ ତୁମେ ଅସାଧୁ କାର୍ଯ୍ୟ ବି କରିକି ସ୍ୱାର୍ଥ ହାସଲ କରିପାରିବ। ଏମିତି ଅନେକ ଲୋକ ଗେରୁଆ ବସନ ପିନ୍ଧିଛନ୍ତି, ଧଳା ଲୁଗା ପିନ୍ଧି ଭକ୍ତ ହେଇଛନ୍ତି। ତେଣୁ ସଜନ ବୃନ୍ଦ, କିନ୍ତୁ ସେଥିରେ ଲାଭ କିଛି ନାହିଁ। ବୈରାଗୀ ପାଇଁ ଯେ ବୈରାଗୀ ସଂସ୍କୃତି ଆମର ସ୍ୱୀକୃତି ଦେଇଛି, ସେ ଗେରୁଆ ବସ୍ତ୍ର ପିନ୍ଧିବ। ଗେରୁଆ ପୋଷାକଟେ ତାର ଦରକାର, ଯେମିତି ମିଲିଟାରୀ ଫୋର୍ସ ଯୁଦ୍ଧ କରିବେ ତାଙ୍କର ପୋଷାକ ଅଲଗା। ତେଣୁ ବୈରାଗୀର ପୋଷାକ ଯେ ସାଧୁ, ଗେରୁଆ ବସ୍ତ୍ର ଆମ ସଂସ୍କୃତି ତାକୁ ସିଦ୍ଧ କରିଛନ୍ତି, ସ୍ୱୀକୃତି ଦେଇଛନ୍ତି। କିନ୍ତୁ ସଜନ ବୃନ୍ଦ, ଯଦି ମନଟି ଗେରୁଆ ନ ହେଲା ଗଲା। ବାବାଜୀ କଣ ହାଫ୍ ପ୍ୟାଣ୍ଟ ପିନ୍ଧିବ କି? ନା ବୈରାଗୀ କଣ ହାଫ୍ ପ୍ୟାଣ୍ଟ ପିନ୍ଧିବେ କି? ନିକ ନା ସେ ପିନ୍ଧିବେ, କୋଉଟା ପିନ୍ଧିବେ? ନା ଗେରୁଆ ବସ୍ତ୍ର। ଗେରୁଆ ବସ୍ତ୍ର କେବଳ ପିନ୍ଧିଦେଇ ଭାବକୁ ଯଦି ଗେରୁଆ କରିନାହ, ବୈରାଗ୍ୟର ପରିଚୟ ତମେ ପାଇବ ବୋଲି ଇଚ୍ଛା କରୁଛ, ତେବେ ତ 200 ଟଙ୍କା ମାତ୍ର ଖର୍ଚ୍ଚ କଲେ ବୈରାଗୀ ହେଇଯିବ, ସାଧୁ ହେଇଯିବ। ମାତ୍ର 200 ଟଙ୍କାରେ ଦୁଇଟା ଗେରୁଆ ବସ୍ତ୍ର କିଣି ଦେଇକିରି ପିନ୍ଧିଦବ, ଗେରୁଆ ହେଇଗଲ ଆଉ କଣ? ମାନେ ଗୈରିକ କପଡ଼ା ଟଙ୍କା 200ରେ ପିନ୍ଧିଦେଲା ପରେ ତମେ ହେଇଯିବ ବାବାଜୀ, ହେଇଗଲ ଆଉ କଣ? ତେଣୁ ସଜନ ବୃନ୍ଦ, କିନ୍ତୁ ବାସ୍ତବତା ଧରା ପଡ଼ିଯିବ। ତେଣୁ ଗେରୁଆ ବସନ ପିନ୍ଧିବା ସଙ୍ଗେ ସଙ୍ଗେ ଭାବକୁ ମଧ୍ୟ ଗେରୁଆ କରିବା ଆବଶ୍ୟକ। ଭାବଟି ଗେରୁଆ ହୋଇଗଲେ ଭକ୍ତି ଜାଗରଣ ଭାବ। ଭକ୍ତି ଧନକୁ ଅର୍ଜନ ନ କରି ଯେଉଁମାନେ କେବଳ ଅର୍ଥ ଉପାର୍ଜନ ପାଇଁ ସତସଙ୍ଗ କରନ୍ତି, ସେମାନଙ୍କ ପାଇଁ ସୁତ ମହର୍ଷି କଣ କହିଲେ ଜାଣିଛନ୍ତି? କହିଲେ, ଅର୍ଥ ସଞ୍ଚନ୍ତି ଯେତେ ନର, କେବଳ ଶ୍ରମ ତାହାଙ୍କ। ଯେତେ ଲୋକ କେବଳ ଅର୍ଥ ସଞ୍ଚୟ କରିବା ପାଇଁ ମାନେ ଧର୍ମାନୁଷ୍ଠାନ କରୁଛନ୍ତି, କେବଳ ସେମାନେ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମର ଫଳ ବୈରାଗ୍ୟ ନୁହେଁ କି ମୁକ୍ତି ମୁଖ୍ୟ ନୁହେଁ। ତେଣୁ ସଜନ ବୃନ୍ଦ, ତେବେ ପରବର୍ତ୍ତୀ ଧାଡ଼ିରେ ପୁଣି ସୁତ ମହର୍ଷି କଣ ବୁଝାଉଛନ୍ତି, ଆଉ ଜଗନ୍ନାଥ ଦାସ କଣ କହୁଛନ୍ତି? କହିଲେ କଣ? କଲେ, ଅର୍ଥେ ନ ପାଇ କାମ ମୁଖ୍ୟ, ସେ ପ୍ରାଣୀ ଅଧମ ପ୍ରତ୍ୟକ୍ଷ। ଅର୍ଥ ରୋଜଗାର ମଣିଷ କରିଦିଏ, କିନ୍ତୁ ମୁଖ୍ୟ ପ୍ରାପ୍ତି ତାର ହୋଇପାରେ ନାହିଁ। କାହିଁକି ହୋଇପାରେ ନାହିଁ? ନା କେବଳ ଟଙ୍କା ରୋଜଗାର କରିବା ପାଇଁ ହିଁ ସିଏ ଉପର ଠାଉରିଆ ଭକ୍ତ ସାଜି ଭଜନ କୀର୍ତ୍ତନ କରିଛି। ଯେଉଁମାନେ କେବଳ ଅର୍ଥ ଉପାର୍ଜନର ଉଦ୍ଦେଶ୍ୟ ରଖି ଧର୍ମ ଆଚରଣ କରନ୍ତି, ସମାଜରେ ବହୁତ ଲୋକ ସେଭଳି ଅଛନ୍ତି, ସେମାନଙ୍କର ମୁଖ୍ୟ ପ୍ରାପ୍ତି ହୋଇପାରେ ନାହିଁ। ଧନ ମଣିଷକୁ ଭୋଗ କରାଇପାରେ, ମୁଖ୍ୟ ପଥ ଦେଖାଇ ପାରିବ ନାହିଁ। ତେଣୁ ତାହା ବୃଥା ପରିଶ୍ରମ କେବଳ। ଏଇ କଥା ମୋର ଗୁରୁନାରାୟଣ ମଧ୍ୟ କେତେ ସୁନ୍ଦର ଭାବରେ କହିଥିଲେ, କହିଲେ, ଧନ ସଞ୍ଚି ଥିଲେ ମହୁ ମାଛି ସମ ପେଣ୍ଟେ ଦେଇ ଓଦାକ ନା। ଧନ ସଞ୍ଚି ଥିଲେ ମହୁ ମାଛି ସମ ପେଟେ ଦେଇ ଓଦାକ ନା, ସେହି ଧନ ସବୁ ଖଣ୍ଟ ଖାଇ ଯାଏ, ରହିଛି ତାର ନମୁନା। କେତେ ସୁନ୍ଦର ଭାବରେ କହିଲେ, କହିଲେ, ମହୁମାଛି ବହୁତ ଧନ ସଞ୍ଚୟ କରେ, ମାନେ ମହୁକୁ ସଞ୍ଚୟ କରେ, ଏ ଫୁଲରୁ ସେ ଫୁଲକୁ ଡେଇଁ ଡେଇଁ କେତେ କଷ୍ଟ ସ୍ୱୀକାର କରି ଦିନ ରାତି ସେ ମଧୁକୁ ସଞ୍ଚୟ କରିଥାଏ। କିନ୍ତୁ ବାହାର ଲୋକ ଜଣେ ଆସେ, ନିଆଁ ଗୁଳାଟେ ଦେଖେଇ ଦେଇକିରି ତା ଘରୁ ତାକୁ ତଡ଼ି ମହୁମାଛି ଯୋଉ ଘର ତିଆରି କରିଥାଏ ତା ଘରୁ ତାକୁ ତଡ଼ି ମହୁକୁ ଅନ୍ୟ ଜଣେ ନେଇଯାଏ। ମୁଁ ଧନ ସଞ୍ଚୟ କରିବନି ବୋଲି ଏ କଥା କହୁନି, କାରଣ ସଂସାରୀ ଜୀବନ ଯାପନ ମଣିଷ ଯେତେବେଳେ କରେ ଧନ ସଞ୍ଚୟର ଆବଶ୍ୟକତା ମଧ୍ୟ ରହିଛି। ଧନକୁ କାହିଁକି ସଞ୍ଚୟ କରିବ? ଲୋଭରେ ନୁହେଁ,
ଚୋର ନେଇଯିବା ପାଇଁ ଭୟ ଥିବ ସେମିତି ଧନର ଆବଶ୍ୟକତା ନାହିଁ, ଧନ ବେଳେ ବେଳେ ସମସ୍ୟାରେ ପକେଇ ଦିଏ। କାନରେ ସୁନା ଟିକିଏ ଲଗେଇଲେ ସ୍ତ୍ରୀ ଲୋକଟା ସୁନ୍ଦର ଦେଖାଯାଏ, କିନ୍ତୁ କେଜିଏ ଯଦି କାନରେ ଓଳେଇବ କାନ ଛିଣ୍ଡି ଯାଏ, ସେଇଭଳି ମର୍ମ କଥା। ତେବେ ସଜନ ବୃନ୍ଦ, ଆମେ ଧନକୁ ସଞ୍ଚୟ କରିବା ଦରକାର, କାରଣ ସମସ୍ୟାର ଉଦ୍ଧାର ପାଇବା ପାଇଁ। ମୁଁ ଗୋଟେ ପୁଅ ଜନ୍ମ କରିଛି, ଧୀରେ ଧୀରେ ତା ବୟସ ବଢିବ, ସେ ସ୍କୁଲରେ ନାଁ ଲେଖା ହବ, ସେ ପାଠ ପଢିବ, ଯଦି ମୋ ପାଖରେ ନଥିବ ହବ କେମିତି? ମୁଁ କାଲି କଣ ଖାଇବି, କିଛି ସଞ୍ଚୟ କରିବି? ତେବେ ସଜନ ବୃନ୍ଦ, ମୁଁ ଝିଅଟିଏ ବାହାଘର କରିବି, କିଛି ସଞ୍ଚୟ କରିଥିବି? ମୋ ବାପା ମା ବୁଢା ବୁଢ଼ୀ ହେଇଗଲେଣି, ତାଙ୍କର ହଠାତ୍ ଦେହ ଖରାପ ହେଇଯାଇ ପାରେ, ତେଣୁ ମୁଁ କିଛି ଅର୍ଥ ସଞ୍ଚୟ କରି ରଖିଥିବି। ତେଣୁ ଅର୍ଥର ଆବଶ୍ୟକତା ଅଛି, ଅର୍ଥର ଆବଶ୍ୟକତାରେ ଆମର ସମସ୍ୟାର ସମାଧାନ ହଉ, କିନ୍ତୁ ଅର୍ଥକୁ ରଖି ମୁଁ ବିପଦଗ୍ରସ୍ତ ନ ହୁଏ। ଏଇଥିପାଇଁ ମୋ ଠାକୁର ତ ପୁଣି କହିଥିଲେ, ମୋର ଗୁରୁଦେବ କହିଲେ, ଖାଲି ଆସିଥିଲ ଖାଲି ଚାଲିଯିବ, ନେବ ନାହିଁ କିଛି ଧନ, ଏ ଯେଉଁ ଧନ ତୁମ ସଙ୍ଗତରେ ଯିବ ସେଥିପ୍ରତି ରଖ ଧ୍ୟାନ। କହିଲେ ଯେଉଁ ଧନଟା ତୁ ସାଙ୍ଗରେ ଧରିକିରି ଆସିନଥିଲୁ, ଯୋଉଟା ଜନ୍ମ ହେଲା ପରେ ଏ ଜଗତରୁ ତୁ ଅର୍ଜନ କରିଛୁ, ଏ ଜଗତରେ ଯୋଉଟା ତୁ ପୁଣି ଛାଡି ଦେଇକିରି ଯିବୁ, ସେଥିପ୍ରତି ଏତେ ଲାଳସା ରଖିଲା, ସେଟା ଏଇଠୁ ଅର୍ଜନ କରିଛୁ, ସେଟା ଏଇଠି ରହିଛି, ତୋ ସାଥିରେ ଯିବାର ନା। ତେଣୁ ଯୋଉଟା ମୁଁ ଆଣିନଥିଲି, ଯୋଉଟାକୁ ଧରି ଯାଇପାରିବି ନା, ତା ପ୍ରତି ବଞ୍ଚିଥିବା ପର୍ଯ୍ୟନ୍ତ ଗୋଟେ ଦାୟିତ୍ୱ ରକ୍ଷା କରିବି, ତାର ରକ୍ଷଣାବେକ୍ଷଣ କରିବି, କିନ୍ତୁ ଆସକ୍ତିରେ ପଡି ତାକୁ ସର୍ବସ୍ୱ ବୋଲି ଜ୍ଞାନ କରିବି ନା। କାରଣ ମୋ ଗୁରୁଦେବ ପୁଣି କହିଲେ, କହିଲେ ଧନ ଯୌବନ ଅଟଇ ସପନ ଆସିଥାଏ ପୁଣି ଯାଇ, ଧନ ଯୌବନ ଅଟଇ ସପନ ଆସିଥାଏ ପୁଣି ଯାଇ, ଏ ଯଶ ଗୌରବ ମହତ ପଣିଆ ସବୁଦିନେ ରହିଥାଇ। କହିଲେ ଧନ ଯୌବନ ଆସେ ପୁଣି ଚାଲିଯାଏ। ମୁଁ ଯେତେବେଳେ ଜଡ଼ ଭରତ ଉପାଖ୍ୟାନ ଆଲୋଚନା କରିବି, ଆପଣମାନଙ୍କୁ ବିଶଦ ଭାବରେ ସେତେବେଳେ କହିବି ଆଜ୍ଞା। ଯେତେବେଳେ ଆମେ ଆସକ୍ତିରେ ପଡି ଧନକୁ ଜାବୁଡ଼ି ରଖିଥାନ୍ତି, ସେତେବେଳେ ଯଦି ଆମଠୁ ଧନଟା ଦୂରେଇ ଗଲା, ଦୁଃଖ ଆସେ, ଦୁଃଖରେ ମଣିଷ ମ୍ରିୟମାଣ ହୋଇ ମୁଣ୍ଡ କଚାଡ଼ି କାନ୍ଦେ। କିନ୍ତୁ ଯେତେବେଳେ ମୋର ଆସକ୍ତି ନଥିବ, ଧନ ଆସୁଥିବ ଯାଉଥିବ, ସେଥିରେ ଦୁଃଖ ରହିବ ନାହିଁ। ଭରତ ମହାରାଜ ଯେତେବେଳେ ଶଶାଗରାଧରାର ରାଜ ଚକ୍ରବର୍ତ୍ତୀ ଥିଲେ, ସେ ଇଚ୍ଛାରେ ସମ୍ପତ୍ତିକି ତ୍ୟାଗ କଲେ ବାନପ୍ରସ୍ଥ, ସେଟା ଜଡ଼ ଭରତ ଉପାଖ୍ୟାନ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ତେଣୁ ସଜନ ବୃନ୍ଦ, ମଣିଷ ଗୋଟେ ଆଶାବାନ ଜୀବ, ତା ଭିତରେ ଆଶା ରହିବ, କିନ୍ତୁ ଲାଳସା ରହିବା ଉଚିତ ନୁହେଁ। ଆଶା ରହିଲେ ମଣିଷ କରିବ କ'ଣ ନା, ଚେଷ୍ଟା କରିବ, ପରିଶ୍ରମ କରିବ, ଲାଳସା ରଖିଲେ ମଣିଷ ଚୋରି କରିବ, ବିପଦଗ୍ରସ୍ତ ହବ। ମୋ ଠାକୁର ପୁଣି ଗୋଟେ କେତେ ସୁନ୍ଦର କଥାଟିଏ କହିଲେ, କହିଲେ ଧନ ପାଇଁ ଆଶା ରଖିଣ ଭରସା ବଡ଼ ହୋଇ ନାହିଁ କେହି, ଧନ ପାଇଁ ଆଶା ରଖିଣ ଭରସା ବଡ଼ ହୋଇ ନାହିଁ କେହି, ଏ କର୍ମେ ଥିଲେ ସିନା ଧନ ଆସିଥାଇ ଭାବିଲେ ପାଇବ କାହିଁ। କର୍ମରେ ଯଦି ଅଛି ଧନ ଆସିବ, କର୍ମ ଯଦି ନିରବଚ୍ଛିନ୍ନ ଭାବରେ କରୁଛ, କର୍ମ କରୁଛ, ଆତ୍ମବିଶ୍ୱାସ ଅଛି, ପୁଣି ଈଶ୍ୱର ବିଶ୍ୱାସ ଅଛି, ତେବେ ଧନଟା ତୁମ ପାଖକୁ ଆସିବ, ଯାହା ତୁମର ଦରକାର, ଯୋଉଟା ମିନିମମ ରିକ୍ୱାରମେଣ୍ଟ, ସର୍ବନିମ୍ନ ଆବଶ୍ୟକତା, ସେଇଟା ତୁମ ପାଖକୁ ଆସିବ। ହାଇ ପାଇଁ ହେଲେ ଆସିବ ନା, ଭାବିଲେ ଧନ ଆସିବ ନା। ତେଣୁ ସଜନ ବୃନ୍ଦ କେତେ ସୁନ୍ଦର ଭାବରେ ସୁତ ମହର୍ଷି କହିଲେ, କହିଲେ ପ୍ରକୃତ ଧନ ହଉଛି ଭକ୍ତି, ଜ୍ଞାନ ଆଉ ବୈରାଗ୍ୟ। ଆପଣମାନେ ଭାଗବତ ମହାତ୍ମ୍ୟରୁ ପଢିଛନ୍ତି ଓ ଶୁଣିଛନ୍ତି, ଭକ୍ତି ହେଉଛନ୍ତି କି ମାତା, ଜ୍ଞାନ ବୈରାଗ୍ୟ ତାଙ୍କର ଦୁଇଟି ପୁଅ। ଭାଗବତ ମହାତ୍ମ୍ୟରେ କଥା ଅଛି, ହୃଦୟରେ ଯଦି ଭକ୍ତି ମାତା ଅଛନ୍ତି, ଜ୍ଞାନ ବୈରାଗ୍ୟର ଗୁଣ ପରିପୁଷ୍ଟ ହେବ ଆମ ଅନ୍ତର ଭିତରେ। ଭକ୍ତି ପୁଣି ନଅ ପ୍ରକାରର, ଆପଣମାନେ ତ ଏ କଥା ଶାସ୍ତ୍ରରୁ ଶୁଣିଛନ୍ତି, ଭାଗବତରୁ ପଢିଛନ୍ତି, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନ, ଏଇ ନଅଟି ଭକ୍ତି ମଧ୍ୟରୁ ଏବେ ଆମେ ଆଲୋଚନା କ'ଣ କରୁଛନ୍ତି, ଶ୍ରବଣ ଆଉ କୀର୍ତ୍ତନ। କୀର୍ତ୍ତନ ହେଉଛନ୍ତି କ'ଣ, କୀର୍ତ୍ତନ କରୁଛନ୍ତି କିଏ ନା ସୁତ ମହର୍ଷି, କାରଣ ଭଗବତ କଥା ଗୁଣ ବର୍ଣ୍ଣନା ସେ କରୁଛନ୍ତି, ତେଣୁ କୀର୍ତ୍ତନ କରୁଛନ୍ତି ସୁତ ମହର୍ଷି। ଶ୍ରବଣ କରୁଛନ୍ତି କିଏ, ସୌନକ ଆଦି 88,000 ଜଣ ଋଷି। ତେଣୁ ଶ୍ରବଣ ଆଉ କୀର୍ତ୍ତନ
ଏ ଦୁଇଟି କାର୍ଯ୍ୟ ବର୍ତ୍ତମାନ ଭାଗବତରେ ଆମେ ଆଲୋଚନା କରୁଛନ୍ତି। ତେଣୁ ସଜନ ବୃନ୍ଦ, ଆମେ ବର୍ତ୍ତମାନ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ବୈରାଗ୍ୟ ଗୁଣ ହିଁ ଅନ୍ତରରୁ ରାଗ ଦ୍ୱେଷ ହରଣ କରେ। ତେଣୁ ବୈରାଗ୍ୟ ଗୁଣ ମନରେ ଉଦ୍ରେକ ହେଲେ ଶୁଖିଲା ଯୁକ୍ତି ତର୍କ କରିବାକୁ ଆଉ ଇଚ୍ଛା ହେବ ନାହିଁ, ତର୍କ ସଭାର କେହି ଆୟୋଜନ କରିବେ ନାହିଁ। ଅଜ୍ଞାନମାନେ ତର୍କ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ଯିଏ ପ୍ରକୃତ ବିଜ୍ଞାନ ପ୍ରକୃତ ଜ୍ଞାନକୁ ଜାଣି ନଥାନ୍ତି। ତର୍କ କୌଣସି ତତ୍ତ୍ୱର ନିଷ୍କର୍ଷ ବାହାର କରିପାରେ ନାହିଁ। ତେଣୁ ମହାପୁରୁଷ କହିଥିଲେ, କହିଲେ କୁତର୍କ ବିବାଦ ପ୍ରକାରେ ବଚନେ ନାନା ଶକ୍ତି ଧରେ। କହିଲେ ତର୍କ ମାନେ ସୁ ନୁହେଁ, ସେଟା ହଉଛି କୁତର୍କ। ତର୍କ ଠାରୁ ସବୁବେଳେ ଦୂରେଇ ରହିବା ଦରକାର। ତର୍କରେ ନର୍କ ଗତି, ଭକ୍ତିରେ ମୁକ୍ତି, ମୁକ୍ତିରେ ଭକ୍ତି। ବୈରାଗ୍ୟ ଆସିଗଲେ ବିଶ୍ୱ ପ୍ରେମ ହୃଦୟରେ ଜାଗ୍ରତ ହେଇଯିବ। ତେଣୁ କହିଲେ ସୁତ ମହର୍ଷି ଯେ ଜ୍ଞାନ ବୈରାଗ୍ୟ ଜାତ ହୁଏ ଶୁଷ୍କ ତର୍କାଦି ନାଶ ଯାଏ। ତେଣୁ ସୁତ କହୁଛନ୍ତି, ବିଷ୍ଣୁ ଚରିତ ଶ୍ରବଣ କଲା ପରେ ଯଦି ଭକ୍ତି ଜାଗ୍ରତ ନହେଲା, ଭକ୍ତି ଜାତ ନହେଲା, ସେ ଧର୍ମ କରିବା ସମ୍ପୂର୍ଣ୍ଣ ବୃଥା, ବ୍ୟର୍ଥ ପରିଶ୍ରମ। ପରବର୍ତ୍ତୀ କଥାରେ ପୁଣି ସୁତ ମହର୍ଷି କେତେ ସୁନ୍ଦର ଭାବରେ କହୁଛନ୍ତି। ସୁତ ମହର୍ଷି କହିଥିଲେ ଯେ ଅର୍ଥେ ନ ପାଇ କାମ ମୁଖ୍ୟ ସେ ପ୍ରାଣୀ ଅଧମ୍ମ ପ୍ରତ୍ୟକ୍ଷ। ଅର୍ଥରେ କେବେ ମୁଖ୍ୟ ପ୍ରାପ୍ତି ହୋଇପାରେ ନାହିଁ, ପ୍ରକୃତ କାମନା ପୂର୍ଣ୍ଣ ହୋଇପାରେ ନାହିଁ। ତେଣୁ ଧର୍ମାନୁଷ୍ଠାନ କରି ଯିଏ ଅର୍ଥ ରୋଜଗାର କରିବାର ଭାବନା ରଖିଥାଏ ସେ ପ୍ରାଣୀ ହେଉଛି ଅଧମ। ତେବେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସୁତ ମହର୍ଷି କଣ କହୁଛନ୍ତି, ଇନ୍ଦ୍ରିୟ ଅର୍ଥ ପ୍ରିୟ ଯେତେ ଲୋଭେ ଭ୍ରମୈ କାମ ଅର୍ଥେ ଯାବତ ଜୀବନ ଧରୋଇ କାମ ଲୋଭରେ ସୁଖ କାହିଁ। ତେଣୁ ସଜନ ବୃନ୍ଦ କହିଲେ, ଇନ୍ଦ୍ରିୟ ଅର୍ଥ ପ୍ରିୟ ଯେତେ ଲୋଭେ ଭ୍ରମୈ କାମ ଅର୍ଥେ। ଇନ୍ଦ୍ରିୟ ମାନଙ୍କୁ ସୁଖ ଦେବାକୁ ଯାଇ ଏ ମଣିଷ ଯେତେ ଯାହା ରୋଜଗାର କରିଥାଏ, ଆମେ ମାନେ ମଣିଷ ବୁଝିପାରେ ନାହିଁ ପ୍ରକୃତରେ ମୋର କଣ ଦରକାର କଣ ଦରକାର ନାହିଁ। ବଞ୍ଚିବା ପାଇଁ ଅର୍ଥର ଆବଶ୍ୟକତା ଅପରିହାର୍ଯ୍ୟ। ଶରୀର ରକ୍ଷା ହେଲେ ଯାଇ ମୁଖ୍ୟ ପ୍ରାପ୍ତି ପାଇଁ ସାଧନ ଭଜନ କରି ହେବ। ଶରୀର ଯଦି ଅସୁସ୍ଥ ତେବେ ଧର୍ମ ଆଚରଣ ଅସମ୍ଭବ। ତେଣୁ ବିବେକାନନ୍ଦ କହିଥିଲେ, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, କାରଣ ନିଜ ଶରୀରକୁ ପୋଷଣ ଦେଇ ସୁସ୍ଥ ରଖିବା ମଧ୍ୟ ଏକ ପ୍ରକାର ଧର୍ମ। ଶରୀର ମାଧ୍ୟମ ଖୋଳୁ ଧର୍ମ ସାଧନ। କିନ୍ତୁ ଆସକ୍ତିରେ ପଡି କେବଳ ଇନ୍ଦ୍ରିୟ ତୃପ୍ତି ପାଇଁ ଯେଉଁମାନେ ଧନ ରୋଜଗାର କରନ୍ତି ସେମାନେ ହେଉଛନ୍ତି ଅଧମ। ଏଇ କଥାକୁ କହୁଛନ୍ତି କିଏ ନା ସୁତ ମହର୍ଷି। ଇନ୍ଦ୍ରିୟ ତୃପ୍ତି ନିମନ୍ତେ ଭୋଗ୍ୟ ସାମଗ୍ରୀର ବ୍ୟବହାର ଅନୁଚିତ। ଜୀବନ ରହିଲେ ତତ୍ତ୍ୱ ଜିଜ୍ଞାସା ସମ୍ଭବ ହେବ, ଆତ୍ମଜ୍ଞାନ ଲାଭ ସମ୍ଭବ ହେବ। ତେଣୁ ଯେତିକି ବିଷୟ ଗ୍ରହଣ କଲେ ଆମ ଜୀବନ ଧାରଣ ହୋଇପାରିବ, କାମ ଚଳିଯିବ, ସେତିକି ଭୌତିକ ବସ୍ତୁ ଉପଭୋଗ କରିବା ଉଚିତ। ସ୍ତ୍ରୀ ଠାରୁ ଇନ୍ଦ୍ରିୟ ତୃପ୍ତିର ଲାଳସା ଅଛି, ତେଣୁ ତାକୁ ଆମେ ଖୁସି କରିବା ପାଇଁ ଅଧିକ ଦାମର ଭୋଗ୍ୟ ସାମଗ୍ରୀ ଦେବା, ତେବେ କଣ ହବ ନା କାଳକବଳରେ ପଡି ପରବର୍ତ୍ତୀ ସମୟରେ ଯଦି ତାକୁ ସେପରି ଆଉ ଦେଇ ନ ପାରିଲ ତେବେ ତୁମେ ଉପହାସର ପାତ୍ର ହେବ, ସେ କହିବ ତମର ସ୍ୱାମୀ ହବାର ଯୋଗ୍ୟତା ନାହିଁ। ତେଣୁ ସୁତ ମହର୍ଷି କହିଲେ, ହେ ଋଷିଗଣ, ଭକ୍ତି କଲେ ଜୀବ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ କରିଥାଏ। ହେଲେ ଗର୍ବ ଅହଙ୍କାରରେ ମାତି ଅର୍ଥ ଖର୍ଚ୍ଚ କରି କେବେ କାମ ମୋକ୍ଷରୁ ଶାନ୍ତି ପାଇପାରିବ ନାହିଁ। ଏପରି ଯିଏ କରେ ସେ ପ୍ରାଣୀ ହେଉଛି ଅଧମ। କାରଣ କଲେ ଅର୍ଥେ ନ ପାଇ କାମ ମୁଖ୍ୟ ସେ ପ୍ରାଣୀ ଅଧମ ପ୍ରତ୍ୟକ୍ଷ। ଇନ୍ଦ୍ରିୟ ମାନଙ୍କୁ ସୁଖ ଦେବାକୁ ଯାଇ ପ୍ରିୟ ବସ୍ତୁ ଖୋଜି ଖୋଜି ଲୋଭଗ୍ରସ୍ତ ଜୀବ ଭ୍ରମରେ ପଡି ଭାଁ ଭାଁ ବୁଲେ, କାମନାର ପୂର୍ତ୍ତି ପାଇଁ ସେ ଅଲଙ୍ଘ୍ୟ ମଧ୍ୟ ଲଙ୍ଘନ କରିଯାଏ।
ଆମେ ଯାହାକୁ ଭଲ ପାଉଛନ୍ତି ତାର ଯାହା ଦରକାର ତାକୁ ଦବା ପାଇଁ ବେଳେ ବେଳେ ଆମେ କେତେ ମଣିଷ ଅପକର୍ମ ବି ମଧ୍ୟ କରିଥା, ତାହା ବାସ୍ତବ ପ୍ରେମ ବା ବାସ୍ତବ ଭଲ ପାଇବା ନୁହେଁ। ବୋଲେ ଇନ୍ଦ୍ରିୟ ଅର୍ଥ ପ୍ରିୟ ଯେତେ ଲୋଭେ ଭ୍ରମ ହିଁ କାମ ଅର୍ଥେ। ତଳଧାଡ଼ିରେ ଜଗନ୍ନାଥ କେତେ ସୁନ୍ଦର ଭାବରେ ଜଗନ୍ନାଥ ଦାସ କହୁଛନ୍ତି, ସୁତ ମହର୍ଷି କହୁଛନ୍ତି। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାର ଆଲୋଚନା ଜାରି ରଖିବା। ତେବେ ଆଜିର ଆଲୋଚ୍ୟ ବିଷୟବସ୍ତୁରୁ ଏତିକି ଜାଣନ୍ତୁ ଯେ ଇନ୍ଦ୍ରିୟ ଅର୍ଥ ପ୍ରିୟ ଯେତେ ଲୋଭେ ଭ୍ରମ ହିଁ କାମ ଅର୍ଥେ। ଇନ୍ଦ୍ରିୟମାନଙ୍କୁ ସୁଖ ଦେବାକୁ ପାଇଁ, ଜିଭକୁ ସୁଖ ଦେବାକୁ ପାଇଁ, ଆଖିକୁ ସୁଖ ଦେବା ପାଇଁ, କାନକୁ ସୁଖ ଦେବା ପାଇଁ, ଇନ୍ଦ୍ରିୟ ତୃପ୍ତି ନିମନ୍ତେ ପ୍ରିୟ ବସ୍ତୁକୁ ସଂଗ୍ରହ କରିବା ପାଇଁ ମଣିଷ ଧାଇଁ ଧାଇଁ ଏ ସଂସାର ପଥରେ ନୟାନ୍ତ ହେଇଯାଏ। ଲୋଭରେ ପଡ଼ି ସେ କାମନା ପୂର୍ଣ୍ଣ କରିବା ଅର୍ଥରେ ବହୁତ ଲୋକ ସାଧାରଣ ମଣିଷ ଧର୍ମ ଠାରୁ ଦୂରେଇ ଅଛନ୍ତି। ଆଉ କିଛି ଲୋକ ଧର୍ମାନୁଷ୍ଠାନ କଲେ ମଧ୍ୟ ସେମାନଙ୍କର ଲୋଭ ଦୃଷ୍ଟିରୁ, ଲୋଭ ଦୋଷରୁ ମୁଖ୍ୟ ପ୍ରାପ୍ତ ହୋଇପାରନ୍ତି ନାହିଁ। ତେବେ ଆଜିର କଥାବସ୍ତୁକୁ ସମୟ ଅନୁସାରେ ଏଇଠି ବିଶ୍ରାମ ଦେଲି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତେବେ ଆଜି ସମୟ ଅନୁସାରେ ବିଷୟବସ୍ତୁକୁ ଏଠି ବିରାମ ଦେଉଛି, ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଅପେକ୍ଷା କରିବା। ତେବେ ସଜନ ବୃନ୍ଦ, ଏ କଥା ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ମୋତେ ଆପଣମାନେ ଆଶୀର୍ବାଦ କରିବେ, ପ୍ରଭୁଙ୍କ କଥା ଆପଣମାନଙ୍କ ନିକଟରେ ଆଉ ଭଲ ଭାବରେ ଯେମିତି ଉପସ୍ଥାପନ କରିପାରିବେ। ତେବେ ଆଜିର କଥାବସ୍ତୁ ଏଠି ରଖିଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ୍, ଶ୍ରୀ ଗୁରୁସ୍ୱାମୀ ଶରଣମ୍, ଶ୍ରୀ ଚରମନାଥ ଶରଣମ୍। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।